హాయ్ ఫ్రెండ్స్ నమస్కార్ జయ జగన్నాథ్ ମୁଁ ସୁଫି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଦ ପ୍ରାଇଡ୍ ଅଫ୍ ଓଡ଼ିଶାରେ ଫ୍ରେଣ୍ଡସ୍ ମୁଁ ଆଜି ଆପଣଙ୍କ ପାଇଁ ଲଞ୍ଚରେ ଗୋଟେ ସ୍ପେଶିଆଲ ନଡ଼ିଆ ବରା ତରକାରୀ ବନାଉଛି ଆଉ ତାପରେ ଇଭିନିଂରେ ଆମେ ଏମିତି ଲଙ୍ଗ ଡ୍ରାଇଭ୍ରେ ଯାଇଥିଲୁ ଦେନ୍ ଗୋଟେ ସାଙ୍ଗ ସହିତ ଏମିତି କଥା ହଉ ତାଙ୍କ ଘରକୁ ଗଲୁ ଘରକୁ ମାନେ ଏମିତି ଜଷ୍ଟ ଡିଷ୍ଟାନ୍ସ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ବସ୍ ଏମିତି ଇଭିନିଂ ୱାକ୍ରେ ଯାଇଥିଲୁ ତ ସେଇ କଥା ଆପଣଙ୍କୁ ସେୟାର କରୁଛି ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଲାଷ୍ଟଟା ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଠିକ୍ ଅଛି ତାହେଲେ ଚାଲନ୍ତୁ ଆଜିକା ଟ୍ରେନ୍ଟି ଷ୍ଟାର୍ଟ କରିବା ତ ଫ୍ରେଣ୍ଡସ୍ ମୁଁ ନଡ଼ିଆ ବରା ତରକାରୀ କରିବା ପାଇଁ ଏକା ମୁଁ ଆଉ ଚାଉଳ ବତୁରେଇକି ରଖିଛି ଓରା ଚାଉଳ ଆଉ ଦେଖିପାରୁଥିବେ ନଡ଼ିଆ ଗ୍ରାଇଣ୍ଡିଂ କରି ରଖିଦେଇଛି ତାପରେ ଏବେ ଚାଉଳ ବତୁରେଇଛି ଯେଉଁ ସେଥିରେ ମୁଁ ତିନୋଟି କଲା ରସୁଣ ଗୋଟେ ଛୋଟ 1 ଇଞ୍ଚର ଜିଞ୍ଜର ଆଉ ଗୋଟେ କଞ୍ଚା ଲଙ୍କା ନେଇକରି ତାକୁ ବାଟିଦେବି ତାପରେ ଆମେ ସେ ନଡ଼ିଆ କୋରା ସହିତ ତାକୁ କୋରା ତ ନୁହଁ ତାକୁ ବି ଗ୍ରାଇଣ୍ଡିଂ କରିଛି ପୁରା ଶୁଖିଲାରେ ଆପଣ ପାଣି ପୁରା ଡ୍ରେନ୍ କରିକି ବାଟିବେ ବେଶୀ ମାନେ ଆବଶ୍ୟକ ହେଲେ ପାଣି ଦେବେ ନହେଲେ ବେଶୀ ପାଣି ହେଇଗଲେ ବାଇଣ୍ଡିଂଟା ହେବନି ଆପଣଙ୍କର ଭାଙ୍ଗିଯିବ ତ ମୁଁ ଯେମିତି କରୁଛି ଆପଣ ଦେଖନ୍ତୁ ସେମିତି ହିଁ କରିବେ ମୁଁ ପାଣି ପୁରା ଡ୍ରେନ୍ କରିଦେଇଛି ଦେଖିପାରୁଥିବେ ଚାଉଳରେ ଆଉ ନଡ଼ିଆରେ ବି ପାଣି ଦେଇନି ତ ଯଦି ଦରକାର ହେବ ଦେବି ଏବେ ତ ଫିଲହାଲ ଦେଇନି ତ ଚାଲନ୍ତୁ ଗ୍ରାଇଣ୍ଡିଂ କରିନେବା ଫଟାଫଟ ଫ୍ରେଣ୍ଡ ସେଠି ମୁଁ କଟାକଟି କଲାବେଳେ ଆପଣଙ୍କୁ ଟିକିଏ ଅଖଡ଼ା ଲାଗୁଥିବ କାହିଁକିନା ମୁଁ ଲେଫ୍ଟି ବାଉଁଆ ତ ଆପଣଙ୍କୁ ଭାରି ଅଖଡ଼ା ଲାଗୁଥିବ ତ ପ୍ଲିଜ୍ ଇଗ୍ନୋର କରିବେ ଫ୍ରେଣ୍ଡସ୍ ଦେଖନ୍ତୁ ପୁରା ବଢ଼ିଆ ଚିକଣ କି ବାଟି ହେଇଯାଇଛି ଅବିକା ଆମେ ମିଶାଇକିନା ଗୋଟେ ଛୋଟ ଛୋଟ ବଲ୍ ସାଇଜ୍ରେ କରିକି ତାକୁ ଛାଣି ନେବା ଠିକ୍ ଅଛି ଫ୍ରେଣ୍ଡସ୍ ଆପଣ ଏଥିରେ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ମିଶାଇବେ ତାପରେ ଏମିତି ଗୋଲ ଗୋଲ କରିକିନା ପତଳା ପତଳା କରିକିନା କରିବେ ନହେଲେ ଭିତରଟା କଞ୍ଚା ରହିଯିବ ଆଉ କ୍ରିସ୍ପି ବି ଲାଗିବନି ସଫ୍ଟ ଲାଗିବନି ଅବିକା କଡ଼େଇ ଗରମ ହେଇଗଲାଣି ତ ମୁଁ ତେଲ ପକାଉଛି କ୍ୟାନେଲା ଅଏଲ୍ରେ ହିଁ ଛାଣୁଛି ତ ଏଠି ମୁଁ ଗୋଟେ ପ୍ଲେଟ୍ରେ ପେପର ଟାୱେଲ୍ ରଖିନେଲି ତ ତା ଉପରେ ଯାହା ସବୁ ଛାଣିକି ରଖିବି ଆଉ ୟାକୁ ଛାଣୁଥିବା ଅବସ୍ଥାରେ ମୁଁ ଭାତ ଆଉ ଡାଲି ସେପଟେ ବସାଇ ନେଉଛି ତ ଏବେ ମସୁର ଜାଇକୁ ମୁଁ ବତୁରେଇ ନେଉଛି ଆଉ ସେପଟେ ଭାତ ଗରମ ପାଣି ବସାଇଛି ଭାତ ବସାଇ ଦେବି ଆଉ ଗୋଟେ ବ୍ୟାଚ୍ ପକାଇଛି ମୁଁ ବରା ଏପଟେ ଭାତ ବସାଇ ନେଉଛି ପାଣି ତାତି ହେଇଥିଲା ତ ଏଇଠୁ ଏମାନେ ସବୁ ଖାଉଛନ୍ତି ନେଇକି ବରା ଯାକ ତାଙ୍କୁ ଭାରି ବଢ଼ିଆ ଲାଗୁଛି ହେଲେ ଏମିତି ଖାଲି ହିଁ ଖାଇଯାଉଛି ତରକାରୀ କଲାବେଳକୁ ଆଉ ଥିବ କି ନାହିଁ ମୁଁ ଜାଣିନି କାହିଁକିନା ବହୁତ ହି ୟମି ଲାଗୁଛି ଦେଖନ୍ତୁ ମୁଁ ଦେଖାଉଛି ଆପଣଙ୍କୁ ପୁରା ଭିତରଟା ପୁରା ବଢ଼ିଆସେ ହେଇଯାଇଛି ବହୁତ କ୍ରିସ୍ପି ଆଉ ସଫ୍ଟ ଆଟ୍ ଏ ଟାଇମ୍ ହେଇଛି ବହୁତ ହି ୟମି ହେଇଛି ଏବେ ଡାଲିକୁ ଚକଟିକିନା ଧୋଇ ଦେଉଛି ତାପରେ ଡାଲି ବସାଇ ନେବ ବହୁତ ଗାମାକ୍ସିନ୍ ବଗେରା ଥାଏ ନା ସେଥିଲାଗି ଭଲସେ ଚକଟିକି 5-6 ରାଉଣ୍ଡ ପାଣି ପୁରେଇକିନା ତାକୁ ସଫା କରେ ତାପରେ ଯାଇକିନା ଡାଲି ବସାଏ ଏବେ ଡାଲିରେ ହଳଦୀ ଲୁଣ ଆଉ ଗୋଟେ ଶୁଣ୍ଠି ପାଉଡ଼ର ଯେଉଁଟାକି ଅଦା ପାଉଡ଼ର ଦେଇକିନା ମୁଁ ସିଝେଇ ନେଉଛି ଆଜି ଟମାଟୋଜ୍ ନାହିଁ ଗୋଟେ ଜଷ୍ଟ ଅଛି ସେଥିଲାଗି ଟମାଟୋଜ୍ ପକାଉନି ଏଠି ଫିଲ୍ଟର୍ଡ ପାଣି ନେଇଯାଉଛି ତାକୁ ନର୍ମାଲ୍ ପାଣି ମିଶାଏନି ଫିଲ୍ଟର୍ଡ ୱାଟର୍ ନେଇଏ ତାପରେ ଏଠି ଇନ୍ଷ୍ଟାଣ୍ଟ ପଟ୍ରେ 15 ମିନିଟ୍ ବସାଇବି ଡାଲି ସିଝିଯିବ ତାପରେ ଛୁଙ୍କ ମାରିବା ଅବିକା ଭାତ ଗାଳି ନେବି ଏପଟେ ତରକାରୀ ପାଇଁ ପ୍ରିପାରେସନ୍ କରିବା ବରା ତ ଛଣା ହେଇଯାଇଛି ତ ଏବେ ପିଆଜକୁ ଭଲସେ ଭାଜିବା ଏପଟେ ଚାଲନ୍ ଦେଖିବେ ଇଶା ଚଣ୍ଡୀ କ'ଣ କରୁଛି ମୁଁ କୁକିଂ କରିବା ଭିତରେ
फ्रेंड्स एपटे तेल ताती तो आम फुटन आजपत्र आज पकईली पिज को भल फास्ट टे लुण पकईकना भाजदे पिज को बहुत भल भाजबे ताकि मसला कसला बेल टाइम लगभग तो फ्रेंड्स भात भी गाड़ी सारे एपटे देखी पड़ते पिज बढ़िया से भाजीगला कत सुंदर गोल्डन हो तो मुझका अदा रसुण पेस्ट बाटिक रखी से अल्प टे काजु आपण गोटा गरम मसला जो ताको ग्राइंड कर रखी थी से हलदी लंका गुंड कम पक मीट मसाला आगे एग करी फ्लेवर मत भारी बढ़िया लगे आजिकल तो ताको पकेबी क्यूमिन पाउडर एम सब पाउडर पकईकना मानने स्वाद अनुसार पकेबे आप बहुत बेसी करना पकेबनी तो पकईकना भलसे कषि नवा आती टोमेटोज रखी थी टोमेटोज काटिकना पकेली तो ये टोमेटोज टेंडर आ सफ्ट हवा भितर कवर करना तो सी बहुत शीघ्र हो तो तापर मु आलू भी सीझे रखी आलू पकईने भी एपटे यार मसला हवा भितर सेपटे डाली को छुंक मारनवा तो सोरस तेल तातीगलापर मु फुटन आखला लंका आटा पिज रखी थी पकईकना छुंक मारने भी फ्रेंड्स ये मुझे आलू सीझे रखी थी माइक्रोवेव सीझे थी एक्चुअली मुझे तेल छाणे टिके सीझे तरकार पकईनी अपने तरकार मसला हो गला तो मुझे जो नड़िया खोरा और बाटिक रखी थी अरुआ चाउल से लगी तो पा गरम पा ए पकईकना तरकार पकईदे एवं छुंक मारनवा डाली भी या फुटा छाड़देव नोदा पट पुची छत्र पट पुची मम्मा मलडा आइस आइस यस आइस आई सी ई आइस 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 क्रीम नोज यस एन ओ एस ई नोज माउथ यस हेड यस हेड Yes, and see, I'm just a little bit of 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 a इसे का एड्रेस दीजिए केक ना आए केक ना आए मामा बनने वो केक आओ बनने वाओ ईशा मैडम को लेने आओ बनाना बनाना कहीं बु बनाना चले ऑरेंज मैगलो ऑरेंज का आगे आगे ऑरेंज का नो अम्म मेरे तुम आगे जाओ प्लीज यस प्लीज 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 मुझे प्लीज करो सही मुझे प्लीज करो मगर इसे प्लीज से मेरे प्लीज ना प्लीज ना प्लीज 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 इसे चोंडी प्लीज हाय बनो सी ऑरेंजेस ऑरेंजेस सी नो नो ओ माय गॉड वेट ना गाय मु वेट कर लो बोला वेट वेट काजी वेट मु वेट कर पे नो आई कांट वेट काजी तू बस टाइम वेस्ट करू मुझे वेट करती बस गद बाय सब बाय एसी डालो एसी डालो जोर कर फैन एसी फैन डन इसे कीवी खाबो इसे कीवी खाबो बाय बाय सब बाय वॉक कर चुके ओके वॉक तो फ्रेंड्स देखी पड़ते हैं तरकारी फुटीगला अबिका आम से जो बरा नड़िया बरा छाणी रखी ताको पकईदे
ଆସିଥିଲୁ ଲଙ୍ଗ୍ ଡ୍ରାଇଭ୍ରେ, ତାପରେ ଭାବିଥିଲୁ ଯେଉଁଠି ଗୋଟେ ଭଲ ଚାଲିବାକୁ ଥିବ ସେଇଠୁ ଚାଲିବୁ, ବେଶୀ ଲୋକ ଆକ ନଥିବେ। ତ ସେଇ ଟାଇମ୍ରେ ଗୋଟେ ସାଙ୍ଗ ସହିତ କଥା ହେଉଥିଲୁ, ତ ସେମାନେ କହିଲେ ପଳେଇ ଆସ ଆମେ ବି ଇଭିନିଂ ୱାକ୍ରେ ଯିବୁ, ତ ଆମେ ତାଙ୍କ ସହିତ ଯିବୁ ବୋଲି ଭାବିଛୁ। ତ ତାଙ୍କ ଘର ଏଇ ପାଖରେ ରୋଡ୍ ସାଇଡ଼୍ରେ ହିଁ, ତ ଆମ ଲୋକେ ବହୁତ ବାଟ ତ ପଳେଇ ଆସିଲୁଣୁ, ଆଉ ସେଇଠି ଯାଇକି ତାଙ୍କର ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିନା ହିଁ ଇଭିନିଂ ୱାକ୍ରେ ଯିବୁ। ତ ଆଜି ଆଜ୍ କା ଶାମ୍ ଉନ୍କେ ନାମ। ଏମାନେ ଆମର ବହୁତ ହି ପୁରୁଣା ସାଙ୍ଗ, ଆମେ ଡାଲାସ୍ ଯେବେ ଆସିଥିଲୁ ନୂଆ ନୂଆରେ ସେବେଠୁ ଆମେ ସାଙ୍ଗ ହେଇକି ଅଛୁ। ତ ଆମେ ବହୁତ ଭଲ ସାଙ୍ଗ, ମାନେ ମାନେ ବହୁତ ଟାଇମ୍ରେ ଏମିତି ହୁଏ ନା କି ବହୁତ ଦିନ ଯାଏ ଆମର କଲ୍ ଭଲ ନଥାଏ, ବଟ୍ ଗୋଟେ ମାନେ ଫ୍ରିକ୍ୱେନ୍ସି ବହୁତ ମ୍ୟାଚ୍ କରେ, ଭାଇବ୍ରେସନ୍ ବହୁତ ସେମ୍ ଥାଏ ଆମ ଦିଅଙ୍କର। ଆଉ ତାଙ୍କ ଝିଅ ସହିତ ତ ମୋ ଝିଅ ଏତେ ସୁନ୍ଦର ସାଙ୍ଗ ହେଇଯାଇଛି, ଆଉ କ'ଣ କହିବି, ମାନେ ଫାଷ୍ଟ ଦିନରେ ହିଁ ସେ ଦୁଇ ଜଣ ଏତେ ସୁନ୍ଦର ସାଙ୍ଗ ହେଇଯାଇଛନ୍ତି। ମୋ ଝିଅଠୁ ସେ 2.5 ବର୍ଷ କି 3 ବର୍ଷ ପାଖାପାଖି ବଡ଼ ହେବ, କିନ୍ତୁ ସେ ଦୁଇଜଣଙ୍କର ଏତେ ସୁନ୍ଦର ବଣ୍ଡିଂ ହେଇଯାଇଛି, ସେମ୍ ଏଜ୍ ଗ୍ରୁପ୍ ଯାହା ହେଲେ ବି, ତ ବଣ୍ଡିଂ ଏତେ ସୁନ୍ଦର ହେଇଯାଇଛି। ମୋ ଝିଅ ଆସିଲା ପରେ ବି ତା ପର ଦିନ ପର୍ଯ୍ୟନ୍ତ କହୁଛି ତାଙ୍କ ବେବି ତାଙ୍କ ଘର, ତାଙ୍କ ବେବି ତାଙ୍କ ମାନେ ତାଙ୍କ ବେବି ତାଙ୍କ ଘରକୁ ଯିବା, ତାମାନେ ବାର ବାର କହୁଥିଲା ବହୁତ। ଆଉ ସେ ମୋ ସାଙ୍ଗ ଗୋଟେ ମୋ ଝିଅକୁ ଗୋଟେ ସୁ ଦେଇଥିଲେ, ତ ତାକୁ ଏତେ ପସନ୍ଦ ଲାଗିଛି, ସେ ଦିନ ଯାକ ରାତି ଯାକ ଖାଲି କହୁଛି ସେଇ ସୁଟା ହିଁ ପିନ୍ଧିବ। ଆଉ ସେମିତି ସେପଟେ ତାଙ୍କ ଝିଅ ବି ସେମିତି କହୁଛି କି ଆଜି କେହି ବି ଯିବେନି, ସମସ୍ତେ ଏଇଠି ରହିବେ, ମୋ ପାଖରେ ରହିବେ, ବେବି କୁଆଡ଼େ ଯିବନି। ତ ବହୁତ ହି ଖୁସି ଲାଗିଲା ବହୁତ ଦିନ ପରେ, ମାନେ ବେବିଜ୍ମାନଙ୍କୁ ତ ସାଙ୍ଗସାଥି ବହୁତ ଭଲ ଲାଗେ ନା, ସେମାନେ ଖେଳକୁଦ ଏସବୁ ବହୁତ ଭଲ ପାଆନ୍ତି। ତ ଦୁଇଜଣ ଦେଖିକି ମୋତେ ବହୁତ ଖୁସି ଲାଗିଲା, ମାନେ କେବେ ଲକଡାଉନ୍ ସରିବ ଏମିତି ଆଉ ଥରେ ସବୁ ମିଳାମିଶା ହେବ, ସେଇଟା ଗୋଟେ ମାନେ ଜୋରଦାର ଆଶା ଅଛି। ଲାଷ୍ଟ ଭିଡ଼ିଓରେ ମୁଁ ଗୋଟେ କାର୍ ଦେଖାଇଥିଲି ମୋ ଝିଅର, ସମସ୍ତେ ଭାବୁଥିଲେ କି ସେଇଟା ବୋଧେ ରିମୋଟ୍ରେ ଚାଲୁଛି, ବାକି ସେଇଟା ମୁଁ ହାତରେ ହିଁ କରୁଥିଲି, ମାନୁଆଲ୍ ଥିଲା। ବାକି ଏଇ ଝିଅର ଯେଉଁ ଗାଡ଼ିଟା ନା, ସେଇଟା ହେଉଛି ସେ ମାନେ ଇଲେକ୍ଟ୍ରିବାଲା ବ୍ୟାଟେରୀବାଲା, ତ ସିଏ ଦେଖନ୍ତୁ କେମିତି ଚଲାଉଛି ମୋ ଝିଅ ବସିଛି। ଏସବୁ ଏ ଗାଡ଼ିଟା ବହୁତ ଭଲ ଲାଗିଥିଲା, ତ ଆଉ ଟିକେ ବଡ଼ ହଉ ତା ପାଇଁ ଏ ଗାଡ଼ି ଆଣିବା। ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ ଆଜିକାର ନଡ଼ିଆ ବରା ତରକାରୀ କେମିତି ଲାଗିଥିଲା, ଆଉ ଆଜିକାର ଏଣ୍ଟାୟାର ଓଭରଅଲ୍ ବ୍ଲଗ୍ଟା କେମିତି ହେଇଛି, ଆଉ ଇଶାର ସାଙ୍ଗ କେମିତି ଲାଗିଲା, ନୂଆ ସାଙ୍ଗ ବହୁତ କ୍ୟୁଟ୍ ରାଇଟ୍। ତ ଆପଣମାନେ କମେଣ୍ଟରେ ଜଣାଇବେ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖା କରୁଛି ମୋ ନେକ୍ସଟ ବ୍ଲଗ୍ରେ। ଟିଲ୍ ଦେନ୍ ଟେକ୍ କେୟାର, ବାଏ।